ସଂସ୍କୃତିରେ ଗାଈକୁ ଗୋମାତା ରୂପେ ପୂଜା କରାଯାଇଥାଏ। ଘରେ ଗାଈ ରଖିଲେ ଶୁଭ ବୋଲି ମନା ଯାଇଥାଏ। କୁହାଯାଏ ଘରେ ଯାହା ବି ବିପଦ ଆସେ ସେ ସବୁ ଗାଈ ତା ନିଜ ମୁଣ୍ଡକୁ ନେଇ ଯାଇଥାଏ ଏବଂ ପରିବାରକୁ ବିପଦ ମୁକ୍ତ କରିଥାଏ। ସବୁଠାରୁ ଉପକାରୀ ପ୍ରାଣୀ କହିଲେ ମଣିଷ ସମାଜରେ ଗୋସମ୍ପଦକୁ ବୁଝାଇଥାଏ। ଏହି ଗୋପାଳନ ଦ୍ୱାରା ଅନେକ ପରିବାର ସୁରୁଖୁରୁରେ ଚଳିଥାନ୍ତି। ତେବେ ବିଭିନ୍ନ କିସମର ଗୋସମ୍ପଦ ଆମର ବିଭିନ୍ନ କାର୍ଯ୍ୟରେ ଆସିଥାନ୍ତି। ପୃଥିବୀର ସବୁଠାରୁ ଦାମୀ ଗାଈ ବ୍ରାଜିଲରେ ରହିଥିବାର ଜଣାପଡ଼ିଛି। ବିଶେଷ ଗୁଣ ରହିଥିବା ଭିଆଟିନା 19 FIV ମାରା ଇମୋଭିସ୍ ନାମକ 4.5 ବର୍ଷର ଗାଈ ବିଶ୍ୱର ସବୁଠୁ ଦାମୀ ଗାଈର ମାନ୍ୟତା ପାଇଛି। ଏହି ନେଲୋର ଜାତିର ଗାଈଟିର ମୂଲ୍ୟ $43 ଲକ୍ଷ ବା 35 କୋଟି ଟଙ୍କା। ନିକଟରେ ବ୍ରାଜିଲର ଆରାଣ୍ଡୁଠାରେ ଆୟୋଜିତ ଏକ ନିଲାମରେ ଏହି ଗାଈଟିର 1/3 ମାଲିକାନା 1.44 ନିୟୁତ ଡଲାରରେ ବିକ୍ରି ହୋଇ ତାହାର ମୋଟ ମୂଲ୍ୟକୁ $43 ଲକ୍ଷ ପହଞ୍ଚାଇଛି। ଆନ୍ଧ୍ରପ୍ରଦେଶର ନେଲୋରରେ ଏହି ପ୍ରଜାତିର ଗାଈ ପ୍ରଥମେ ଉତ୍ପନ୍ନ ହେଉଥିବାରୁ ତାହାର ନାମକରଣ ଏପରି କରାଯାଇଛି। ନିଜର କୋମଳ ଧଳା ଲୋମ ସାଙ୍ଗକୁ ଢିଲା ଚର୍ମ ଓ କାନ୍ଧ ପାଖରେ ଉନ୍ନତ ଗୋଲାକାର କୁଜ ପାଇଁ ଏହି ଗାଈ ପ୍ରସିଦ୍ଧ। ନେଲୋର ପ୍ରଜାତି ଗାଈଗୁଡ଼ିକର ଅନ୍ୟାନ୍ୟ ବୈଶିଷ୍ଟ୍ୟ ହେଲା ସେମାନେ ଉଷ୍ମ ଜଳବାୟୁ ପ୍ରତି ଭୀଷଣ ସହନଶୀଳ। ଏଥିସହିତ ଏକାଧିକ ପରଜୀବୀ ସଂକ୍ରମଣକୁ ନଷ୍ଟ କରିବାର ଗୁଣ ମଧ୍ୟ ସେମାନଙ୍କ ପାଖରେ ରହିଛି ଏବଂ ସେମାନଙ୍କର ମୋଟା ଚର୍ମକୁ ଭେଦି କୌଣସି କୀଟ ରକ୍ତ ଶୋଷିପାରନ୍ତି ନାହିଁ। ସେହିପରି ସେମାନଙ୍କର ଶାରୀରିକ ଗଠନ ମଧ୍ୟ ପ୍ରସବକୁ ସହଜ କରିଥାଏ। ଗତବର୍ଷ ଭିଆଟିନା 19ର ଅଧା ମାଲିକାନା $8 ଲକ୍ଷ ନିଲାମ ହୋଇଥିଲା, ଯାହା ସେ ସମୟରେ ରେକର୍ଡ କରିଥିଲା। ନେଲୋର ପ୍ରଜାତିର ଷଣ୍ଢମାନଙ୍କର ମଧ୍ୟ ଆନ୍ତର୍ଜାତିକ ଚାହିଦା ବେଶ୍ ରହିଛି। ଗାର୍ଡିଆନ୍ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2018 ମସିହାରେ ନେଲୋର ପ୍ରଜାତିର ଷଣ୍ଢମାନଙ୍କଠାରୁ ସଂଗୃହୀତ ଶୁକ୍ରାଣୁର ଗୋଟିଏ ଡୋଜ୍ ବା 0.55 ମିଲିଲିଟରର ଦାମ $5,000 ରହିଥିଲା। ଏଥିରୁ ନେଲୋର ପ୍ରଜାତିର ଚାହିଦା ଓ ମୂଲ୍ୟ ସହଜରେ ଜାଣି ହେଉଛି। କେବଳ ବ୍ରାଜିଲରେ 16.70 କୋଟି ନେଲୋର ପ୍ରଜାତିର ଗାଈ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।